ଫ୍ରେଣ୍ଡସ୍, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍, କମେଣ୍ଟ ଏବଂ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ଆଉ ଫେସବୁକ୍ ପେଜ୍ରେ ଯଦି ଦେଖୁଥିବେ, ଫଲୋଟି ନିଶ୍ଚୟ କରିଦେବେ। ଏଠି ଆମ ମା ଜନ୍ମଦାତ୍ରୀ ହେଉ କି ଆମ ଭାରତ ମାତା ହେଉ, ଆମ ଧରତୀ ମାତା କି ଆମ ଲକ୍ଷ୍ମୀ ମାତା ହେଉ, ସରସ୍ୱତୀ ମାତା ହେଉ, ଗଜଲକ୍ଷ୍ମୀ ମା ହୁଅନ୍ତୁ କି ଗୋମାତା ହୁଅନ୍ତୁ, ସବୁ ମାତା ଏଠି ଆମର ନିର୍ଯାତିତ ହୁଅନ୍ତି। ଆମେ ଯେତେବେଳେ ଆମ ଜନ୍ମ କଲା ମାତା ଯେତେବେଳେ ସେ ବୃଦ୍ଧ ଅବସ୍ଥାକୁ ଆସନ୍ତି, ସେତେବେଳେ ତାଙ୍କର ଆମେ ଦେଖାଶୁଣା ନ କରି ତାକୁ ଆମେ ଜରାଶ୍ରମ, ବୃଦ୍ଧାଶ୍ରମକୁ ପଠାଇ ଦିଆଯାଉଛି। ଯେତେବେଳେ ଆମର ଗୋମାତା ବୃଦ୍ଧ ଅବସ୍ଥାରେ ଆସୁଛନ୍ତି, ସେତେବେଳେ ଆମେ ତାକୁ ଅନ୍ୟତ୍ର ରଖି ତାକୁ ଆମେ ଦେଖାଶୁଣା କରିପାରୁନୁ। ଯେତେବେଳେ ତା'ର ଦରକାର ରହୁଛି, ତା ପାଇଁ ଆମେ କେତେ ପୁଷ୍ଟିକର ଖାଦ୍ୟ ପାଉଛୁ, କ୍ଷୀର ପାଉଛୁ, ଘିଅ ପାଉଛୁ, ଲହୁଣୀ ପାଉଛୁ, ସବୁ କିଛି ପାଉଛୁ। ଯେତେବେଳେ ଆମର ପୃଥିବୀ ମାତାର କଥା ଆସୁଛି, ସେତେବେଳେ ଆମ ପୃଥିବୀ ମାତା ପାଇଁ ତ ଆମେ ବଞ୍ଚି ରହୁଛୁ। ସେ ଆମକୁ ଫୁଲ, ଫଳ, ଖାଦ୍ୟ, ବସ୍ତ୍ର, ଗୃହବାସ ଠାରୁ ଆରମ୍ଭ କରି ଆମେ ଜନ୍ମଠାରୁ ଆମର ମରିବା ପର୍ଯ୍ୟନ୍ତ ସେ ଆମକୁ ସବୁ ଯୋଗାଇଥାନ୍ତି। ତେଣୁ ବି ଆମେ ଗୋଟିଏ ଗୋଟିଏ ଲୋକ ଧନ ଆଶାରେ, ତାଙ୍କର ବିଜନେସ୍କୁ ବଢ଼ାଇବା ପାଇଁ ଲୋଭରେ ସେମାନେ ବଡ଼ ବଡ଼ କଳକାରଖାନା ଗୁଡ଼ିକ ତିଆରି କରିଦେଉଛନ୍ତି ଓ ସେଇ କଳକାରଖାନାର ଧୂଆଁ ଗୁଡ଼ିକୁ ବାହାରେ ଛାଡ଼ୁଛନ୍ତି। ସେ କଳକାରଖାନାରୁ ନିର୍ଗତ ହେଉଥିବା ଅଦରକାରୀ ପଦାର୍ଥ, ବର୍ଜ୍ୟବସ୍ତୁକୁ ବାହାରେ ନେଇ ଫୋପାଡ଼ି ଦେଉଛନ୍ତି। ଆମେ ଏବେ ଯେଉଁ ପଲିଥିନ୍ ମାନେ ବ୍ୟବହାର କରୁଛୁ, ସେଇ ପଲିଥିନ୍ ଗୁଡ଼ିକ ମା ପୃଥିବୀ ଉପରେ ଆମେ ବାହାରେ ଫୋପଡ଼ା ଫାପଡ଼ି କରି ତାକୁ ଆମେ ପୃଥିବୀ ମାତାକୁ ଆମେ କଦର୍ଯ୍ୟ କରିଦେଉଛୁ। ଯେତେବେଳେ ଗଙ୍ଗା ମାତାର କଥା ଆସେ, ଗଙ୍ଗା ମାତା ବି ସେଇ ଅବସ୍ଥା ତାଙ୍କର। ଯେତେବେଳେ ଆମେ ପୁଣ୍ୟ ଅର୍ଜନ କରିବା ପାଇଁ ଗଙ୍ଗା ବୁଡ଼ ଦେବାର ବାହାନା କରି ଆମେ ଯାଉଛୁ, ସେତେବେଳେ ଆମେ ବିସର୍ଜନ କରୁଛୁ। ଯେଉଁ ପୂଜା ପାଠ କଲା ଜିନିଷକୁ ନେଇ ସେଠାରେ ଫୋପଡ଼ା ଦିଆଯାଉଛି। ଗୋଟିଏ ଗୋଟିଏ ଶବକୁ, ଅନେକ ଶବକୁ ସେମାନେ ନେଇ ସେଠାରେ ପ୍ରବାହିତ କରିଦେଉଛନ୍ତି। ଆଉ ଯେଉଁ ଆମ ପୂଜା କରୁଛୁ ଆମେ ଲକ୍ଷ୍ମୀ ମାତା, ସରସ୍ୱତୀ ମାତା, ଯେତେ ଆମେ ମା' ମାନଙ୍କ ପୂଜା କରୁଛୁ, ମୂର୍ତ୍ତିରେ ପୂଜା କରୁଛୁ, ସବୁକୁ ଆମେ ପୂଜା ତ କରୁଛୁ, ତାଙ୍କର ଆଶୀର୍ବାଦ ନେଉଛୁ। କାଳୀ ମାତା ହେଉ, ସରସ୍ୱତୀ ମାତା ହେଉ କି ଗଜଲକ୍ଷ୍ମୀ ମାତା ବି ହୁଅନ୍ତୁ, ଆମେ ପୂଜା କରୁଛୁ। ଆଉ ଶେଷ ସମୟରେ ତାକୁ ଆମେ ବିସର୍ଜନ ସମୟ ଯେତେବେଳେ ଆସୁଛି, ଶେଷ ସମୟ ଆସୁଛି, ତାକୁ ଆମେ ବିସର୍ଜନ କଲା ସମୟରେ କିଏ ଗୋଇଠା ମାରିକି ବିସର୍ଜନ କରୁଛି ତ କିଏ ଲାତ ମାରି ବିସର୍ଜନ କରୁଛି, କିଏ କ'ଣ କରିକି ବିସର୍ଜନ କରୁଛି। ଯେତେବେଳେ ତା ପାଖରେ ଘଣ୍ଟ, ଶଙ୍ଖ, ମହୁରୀ ବଜେଇକି ଭକ୍ତି ଗୀତ ବଜେଇବା କଥା, ସେଇ ଜାଗାରେ ଆମର ଲୋକମାନେ ଅଶ୍ଳୀଳ ଗୀତ ଚଲାଉଛନ୍ତି। ଅଶ୍ଳୀଳ ନୃତ୍ୟ ସବୁ ସେ ଜାଗାରେ ପ୍ରଦର୍ଶନ କରାଯାଉଛି। ମଣିଷର ମାନସିକତା ଏତେ ଦୁର୍ବଳ ହେଇଗଲାଣି ଯେ ସେ କୌଣସି ମାତାକୁ ମଧ୍ୟ, କୌଣସି ମା ମଧ୍ୟ ଆମର ଏଠି ସୁରକ୍ଷିତ ନୁହନ୍ତି। ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ।